ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛୁ ଭଲରେ ଥିବେ, ଆଉ ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଅଭି 9:30 ହେଇଗଲାଣି। ଆକ୍ଚୁଆଲି ଆଜି ମୋ ଭାଇ ଭାଉଜ ଆସିବାର ଅଛି, ତ ମୁଁ ଆଜି ଟିକିଏ ବିଜି, ତ ସେଥିପାଇଁ ଭାବିଲି ଆଜି ଆକ୍ଚୁଆଲି ଭେଜ୍ର ବହୁତ ସାରା ରେସିପି କରିବି, ତ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଆଜି ବ୍ଲଗ୍ଟା ସକାଳୁ ସକାଳୁ ଷ୍ଟାର୍ଟ କରିଦେଲି। ଅଭି ଆକ୍ଚୁଆଲି ଆଜି ମାନେ ଥର୍ସଡେ, ତ ଭେଜ୍ ହିଁ ସବୁ ବନା ହେବ। ଆଳୁ ଗୋବି ବୋଧେ, ଆଳୁ ଗୋବି ମସଲା ଆଉ ଜହ୍ନି ଆଳୁ ପୋସ୍ତ, ଆଉ ଏମିତି ଭଜା ଭୁଜି, ଆଉ ଚିଲି ମସରୁମ, ଆଉ ଷ୍ଟାର୍ଟର୍ରେ ଏମିତି ପନିର ଟିକ୍କା ବନେଇବି, ଆଉ ଚଟଣି, ଡାଲ ଫ୍ରାଏ ଏମିତି। ଗାଇସ୍, ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ମୁଁ କହୁଥିଲି ନା ମୋର ଗୋଟେ ସ୍ପେଶାଲ ଜିନିଷ ଆସିବାର ଅଛି, ଆସି ମାନେ ଆସିଯାଇଛି, ତ ଦେଖାଉଛି ଆପଣମାନଙ୍କୁ। ଗାଇସ୍, ଆମେ ଯେଉଁ ଜିନିଷଟାକୁ ବହୁତ ଦିନରୁ ୱେଟ୍ କରିଥିଲୁ ଫାଇନାଲି ଆସିଯାଇଛି। ଆମ ମନ୍ଦିର ଫାଇନାଲି ଆମକୁ ଖୋଜି ଖୋଜି ଗୋଟେ ଭଲ ମନ୍ଦିରଟା ମିଳୁଛି, ସେଇଟା ହିଁ ମୁଁ ଆପଣମାନଙ୍କୁ କହୁଥିଲି ଦେଖିବି ବୋଲି। ଆଉ ଆଜି ତ ଗୁରୁବାର ପୂଜା ଥିଲା, ତ ସେଥିପାଇଁ ପୂଜା କରିଛି। ସେଇଟା ଯେଉଁଟା ଗୁରୁବାର ପୂଜା କରିଛି ସେଇଟା ଆକ୍ଚୁଆଲି ପୁରୁଣା ଛୋଟ ମନ୍ଦିରଟା ଥିଲା, ଆପଣମାନେ ଦେଖିଥିବେ, ମେ ବି ଦେଖିଥିବେ କି ଦେଖିନଥିବେ ବୋଧେ, ବାକି ଏଇ ନୂଆ ମନ୍ଦିରଟା ଆମର ଆସିଛି। କେମିତି ଲାଗୁଛି ମୋତେ କହିବେ ଆପଣମାନେ? ସୋ ଗାଇସ୍, ମୁଁ ଯାଏ, ବହୁତ ସାରା କାମ ପଡ଼ିଯାଉଛି, ପୁରା ବିଜି ବିଜିରେ ଚାଲିଛି ମୋର ସେଡ୍ୟୁଲ୍। ମୋ ହଜବେଣ୍ଡ ତ ମୋତେ ହେଲ୍ପ କରିଛନ୍ତି, ସେ ଚପିଂ ସବୁ କରିଦେଉଛନ୍ତି, ସବୁ ଭେଜିଟେବୁଲ ବସିକି ସେ କାଟୁଛନ୍ତି, ତ ସେ କାଟିଦେଲା ପରେ ଜଲ୍ଦି ଜଲ୍ଦି ହେଇଯିବ ନା। ଆକ୍ଚୁଆଲି ମୋତେ ବିନା ପିଆଜ ରସୁଣର ବି ଦୁଇ ତିନିଟା ବନେଇବାର ଅଛି, ମାନେ ମୁଁ ଖାଇବି, ମୁଁ ଆଜି ବିନା ପିଆଜ ରସୁଣରେ ଖାଇବି, ଆଉ ସେମାନଙ୍କ ପାଇଁ ପିଆଜବାଲା ବନେଇବି, ତ ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ମୁଁ ଏବେ ଆପଣମାନଙ୍କ ସହିତ ଜହ୍ନି ଆଳୁ ପୋସ୍ତର ରେସିପି ସେୟାର କରିବି, ଦେଖନ୍ତୁ। Thank you.
ଏପଟେ ମସଲା ବାଇଗଣ ଭଜା କରୁଛନ୍ତି, ସେଥିରେ ଅଦା ରସୁଣ ପେଷ୍ଟ ଆଉ କିଛି ଡ୍ରାଏ ମସଲା ଆଉ କର୍ଣ୍ଣଫ୍ଲୋର୍ ପଡ଼ିକି, ଏଇଠି ଟମାଟୋ ଚଟଣି ବନାଉଛି, ଆପଣମାନଙ୍କ ସହିତ ସେୟାର କରୁଛି ରେସିପି, ଦେଖନ୍ତୁ। ସହିତ ଗୋବି ଆଳୁ ରେସିପିର ରେସିପିଟା ସେୟାର କରିବି, ଗୋବି ଆଳୁ ମସଲାର ରେସିପିଟା। ଆଉ ନା ୟାର ଫୁଲ୍ ରେସିପି ନାହିଁ ଆକ୍ଚୁଆଲି, ମଝିରେ ମୋର ଷ୍ଟୋରେଜ୍ ପ୍ରୋବ୍ଲେମ୍ ହେଇକି କେତେବେଳେ ଭିଡ଼ିଓଟା ଅଫ୍ ହେଇଯାଇଛି ମୁଁ ଜାଣିପାରିନି, ତ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଲବଙ୍ଗ, ତା'ପରେ ଅଳେଇଚ ଆଉ ତେଜପତ୍ର ପକାଇବି, ତା'ପରେ ଟିକିଏ ଜିରା ପକାଇବି, ସେଗୁଡ଼ା ଟିକିଏ ଭାଜି ହେଇଗଲା ପରେ ଅଦା ରସୁଣ ପେଷ୍ଟ ପକାଇବି, ତାପରେ ଯାଇକି ମୁଁ ପିଆଜ ପକାଇବି, ତାପରେ ପିଆଜ ଟିକେ ଭାଜିଗଲା ପରେ ତାପରେ ଟମାଟୋକୁ ଚପିଂ କରିକି ରଖିଲି ତାକୁ ପକାଇବି, ତାପରେ ଟମାଟୋ ତା ସହିତ ଠିକ୍ସେ ହେଲା ପରେ ଏମିତି ଲଙ୍କା ଗୁଣ୍ଡ ନା ମାନେ ଠିକ୍ସେ ହେଇନଥିବ, ଜଷ୍ଟ ଟିକେ ଟମାଟୋ ଟିକେ ଭାଜି ସାରିଲା ପରେ ଲଙ୍କା ଗୁଣ୍ଡ, ଜିରା, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇକି ତାକୁ ଟିକେ ଟାଇମ୍ କଷିବି। ତାପରେ ଆକ୍ଚୁଆଲି ମୁଁ ମାନେ ତାକୁ ବନ୍ଦ କରିଦେଇକିନା ଦହି ଟିକେ ପକାଇବି, କାହିଁକିନା ଦହିଟା ଫାଟିଯାଏ ନା, ତ ଗ୍ୟାସ୍କୁ ଅଫ୍ କରିକି ଦହି ପକାଇବି, ଦହି ପକାଇ ସାରିଲା ପରେ ତାକୁ ଟିକେ ଟାଇମ୍ ମାନେ ସେମିତି ହିଁ ଗ୍ୟାସ୍ ଅଫ୍ ରଖିକି ତାକୁ ବନାଇବି। ତାପରେ ମୁଁ ସେଥିରେ ଗରମ ମସଲା ଗୁଣ୍ଡ ଟିକେ ପକାଇବି, ତାପରେ ଗ୍ୟାସ୍ଟା ଅନ୍ ପୁଣି କରିବି, ତାପରେ ଟିକେ ଟାଇମ୍ ପରେ ଆକ୍ଚୁଆଲି ଟିକେ କ୍ଲିକ୍ ମିସ୍ ହେଇଯାଇଛି ମୁଁ ଜାଣିପାରିନି କେତେବେଳେ ଅଫ୍ ହେଇଯାଇଛି। ଗରମ ମସଲା ଗୁଣ୍ଡ ପକାଇ ସାରିଲା ପରେ ଟିକେ ଟାଇମ୍ ପରେ ମୁଁ ଆକ୍ଚୁଆଲି ଆଳୁଟା ଟିକେ କମ୍ ସିଝିଛି ନା, ତ ସେଥିପାଇଁ ମୁଁ ଆଗେ ଆଳୁଟାକୁ ଟିକେ ଫ୍ରାଏ କରିବି ମାନେ ଟିକେ ସିଝାଇ ନେବି, ତାପରେ ଯାଇକି ମୁଁ କୋବି ପକାଇବି। ପକାଇ ସାରିଲା ପରେ ଟିକେ ଟାଇମ୍ ତାକୁ ଆଳୁ କୋବିକୁ ମାନେ ମିଶିବା ପାଇଁ ଦେବି, ପରେ ତାକୁ ଧନିଆ ପତ୍ର ପକାଇକି ବାହାର କରିନେବି। ମୁଁ ଫ୍ରେଣ୍ଡସ୍ ଲଞ୍ଚ ରେଡ଼ି ହେଇଯାଇଛି, ବାଇଗଣ ମସଲା ଫ୍ରାଏ, ଜହ୍ନି ଆଳୁ ପୋସ୍ତ, ପୋଟଳ, ଭେଣ୍ଡି ଆଉ ସିମ୍ବ ଡିପ୍ ଫ୍ରାଏ, ଡାଲ ଫ୍ରାଏ, ଟମାଟୋ ଚଟଣି,
ପନିର ଟିକ୍କା, କୋବି ଆଳୁ ମସଲା, ଚିଲି ମସରୁମ୍। गुड इवनिंग फ्रेंड्स। तो फ्रेंड्स अभी मैंने एक्चुअली मैं ब्लॉग जो स्टार्ट कर ली अभी नेक्स्ट डे इवनिंग हो गलि। एक्चुअली मुझे कहली ना मो भाई भाज आसवर थी ला, तो मुझे मैंने सेयार कर था लंच और प्रिपरेशन किटा कर सहित किटा क्लिप ଭାଇ ଭାଉଜ ବି ମାନେ ଆସିଥିଲେ, ସେମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବାର ଥିଲା। ଆଉ ଭାଉଜଙ୍କ ଦେହ ବି ଭଲ ନଥିଲା। ସେମାନେ ଏକ୍ଚୁଆଲି ବେଙ୍ଗଲୋରରୁ ଓଡ଼ିଶା ଯାଉଛନ୍ତି, ତ ଏକ୍ଚୁଆଲି ସେମାନେ ନା ବୁଲିବା ପ୍ଲାନ୍ କରିଛନ୍ତି, ମାନେ ମଝିରେ ରହି ରହିକି ଗାଡ଼ିରେ ଯାଉଛନ୍ତି, ତ ମଝିରେ ରହି ରହିକି ବୁଲିକିନା ଯିବେ, ତ ସେଥିପାଇଁ ସେମାନେ ପୁନେ ଦେଇକି ଯାଉଛନ୍ତି। ମାନେ କାଲି ରାତିରେ ସେମାନଙ୍କୁ ପୁନେରେ ହଲ୍ଟ କରିକି ଆଜି ଭୋରରୁ ହିଁ ଯିବାର ଥିଲା, ବଟ୍ ଭାଉଜଙ୍କ ଦେହ ଯେମିତି ଭଲ ନଥିଲା ତ ଆମେ କହିଲୁ ନା ତୁମେ ଆଜି ରହିଯାଅ, କାଲିକି ଯିବ। ସେମାନେ ବି ଭାବିଲେ ହଁ ରହିଯିବେ। ତା'ପରେ ଯେମିତି ଭାଉଜଙ୍କୁ ଟିକେ ଭଲ ଲାଗିଲା ସେ କହିଲେ ନା ପଳେଇବା। ଆକ୍ଚୁଆଲି ଭାଉଜ ଆଜି ଛୁଟି ନେଇଛନ୍ତି, ତ ଆଜି ଆରାମସେ ସେମାନେ ଟ୍ରାଭେଲ୍ କରିପାରିବେ। ପୁଣି କାଲି ମାନେ ସଟର୍ଡ଼େ ସନ୍ଡ଼େ ଅଛି, ତ ସେମାନେ ଆରାମସେ ବୁଲିପାରିବେ। ସେ ସେଥିପାଇଁ କହିଲେ ନା ଆଜି ପଳେଇବା, ତ ସେମାନେ ବ୍ରେକଫାଷ୍ଟ କରିକି 12 ବେଳେ ବାହାରିକି ଗଲେ। ଆଉ ତା'ପରେ ମୁଁ ମାନେ ଖାଇକି ଏମିତି ଶୋଇପଡ଼ିଥିଲି, ଆଉ ମାନେ ଭଲ ଲାଗୁନଥିଲା ଟିକେ ବି। ଯାହା ହେଲେ ବି ଘର ଲୋକ ଆସିଲେ କିଏ ମାନେ ଭଲ ଲାଗେନି ନା, ପଳେଇଲେ ପୁଣି ଆସିକି କିଛି ଦିନ ରହିଲେ ଭଲ ଲାଗେ, ବାକି ସେମାନେ ତ ରହିବିଲେନି ବି। ଏମିତି ବହୁତ ଜଲ୍ଦିରେ ଥିଲେ, ଏକ୍ଚୁଆଲି କୋଭିଡ଼ ପାଇଁ ନା କାଳେ କ'ଣ ସବୁ ରୁଲ୍ ରେଗୁଲେସନ୍ ହେଇଯିବ, ବେଶୀ ବଢ଼ିଯିବ, ତ ସେମାନେ ବୁଲିପାରିବେନି ଯେମିତି କ'ଣ ପ୍ଲାନ୍ କରିଛନ୍ତି ଯେମିତି ସେମିତି, ସେଥିପାଇଁ ପଳେଇଲେ, ନହେଲେ ବି ସେମାନେ ରହିକି ଯାଇଥାନ୍ତେ। ବାକି ଆମେ ଗୋଟେ ମାସ ହେଇଗଲାଣି ଏକା ଅଛୁ, ସେମାନେ ଆସିଲେ ଟିକେ ଭଲ ଲାଗିଲା। ଆଉ ତ ଏବେ କେଉଁଠିକି ମାନେ ସେମିତି ଘରକୁ ଏବେ ବି ଯିବାର ନାହିଁ, କାହା ସହିତ ଦେଖା ହେବାର ନାହିଁ। ଆଉ ୟାଙ୍କ ସାଙ୍ଗ ବି ଯେଉଁ ସିଏ ବି ପଳେଇଲେ ଘରକୁ, ମାନେ ଯାଇନାହାନ୍ତି, ପଳେଇବେ ଗୁରୁବାର ଦିନ ବୋଧେ ପଳେଇବେ। ଆଉ ମୋ ଫ୍ରେଣ୍ଡ ବି ଗୁରୁବାର ପଳେଇଲା, ମାନେ କାଲି ସେ ପଳେଇଲା, ତ ଏବେ କିଛି ଦିନ ତ ଏକା ଆମେ, ତ ଭଲ ଲାଗୁନଥିଲା। ସେଥିପାଇଁ ମୁଁ କହିଲି ନାଇଁ ମୁଁ ବ୍ଲଗ୍ଟା ଏଣ୍ଡ କରେ। ଏକ୍ଚୁଆଲି ନା ମୁଁ ମାନେ ସବୁ କ୍ଲିପ୍ ମାନେ ଯେଉଁ ଲଞ୍ଚ ମେନୁର ସବୁ କ୍ଲିପ୍ ମୁଁ ନେଇପାରିଲିନି, ଟ୍ରାଏ କରୁଥିଲି ସବୁ ନେବା ପାଇଁ, ମୁଁ ନା ଆଉ ଦେଖିନି, ମୋର ଷ୍ଟୋରେଜ୍ ଖତମ ହେଇଗଲାଣି ଫୋନ୍ରେ। ତ ମୁଁ ଯେଉଁ ଆଳୁକୋବି ବନାଉଥିଲି ଆପଣମାନଙ୍କୁ କହିଯିବି, ଅଧାରୁ ମୋର ବନ୍ଦ ହେଇଗଲା, ତ ମୁଁ ଆପଣମାନଙ୍କୁ ସେଇଟା ଆକ୍ଚୁଆଲି ଅଧା ସୁଟ୍ କରିଥିଲି, ତ ମୁଁ କହିଲି ଅଧା କହିଦିଏ। ତା'ପରେ ଆଉ ମସରୁମ୍, ଚିଲି ମସରୁମ୍ ଆଉ ପନିର ଟିକ୍କା ଏଗୁଡ଼ାକ ମୁଁ ଭାବିଥିଲି ରେସିପି ସେୟାର କରିବି, ବାକି କରିପାରିଲିନି। ମୁଁ ଆଉ କେତେବେଳେ ବନେଇଲେ ଆପଣମାନଙ୍କ ସହିତ ଡେଫିନେଟଲି ସେୟାର କରିବି। ସୋ ଫ୍ରେଣ୍ଡସ୍ ମୁଁ ଏ ବ୍ଲଗ୍ଟା ଏବେ ହିଁ ଏଣ୍ଡ କରିଦେବି, ହେଇଗଲାଣି ମେ ବି ଅଧିକ ହେଇଗଲାଣି, ମାନେ ବେଶୀ ବଡ଼ ଆଉ କରିବାର ନାହିଁ। ରାତିରେ ତ କିଛି ସେମିତି ବନେଇବାର ନାହିଁ, ଏକ୍ଚୁଆଲି କାଲି ବହୁତ ସାରା ବେଶୀ ହେଇଥିଲା, ପିଆଜ ରସୁଣ ବି ବନେଇଥିଲା ଥିଲା, ତ କାଲି ଖିଆ ହେଇନଥିଲା, ବହୁତ ସାରା ଥିଲା। ଆଉ ମୋ ଭାଇଙ୍କୁ ତ ନନ୍ଭେଜ୍ ବହୁତ ପସନ୍ଦ, ସେ ଏତେ ଭେଜ୍ ଖାଆନ୍ତିନି ବି, କିନ୍ତୁ ଗୁରୁବାର ଆଉ କ'ଣ କରିବେ, ଆମେ ବି କରିନଥିଲୁ। ମାର୍ଗଶୀର ମାସ ଗୁରୁବାର ନ ହେଇଥିଲେ ନନ୍ଭେଜ୍ ହେଇଥାନ୍ତା, ସେଥିପାଇଁ। ଆଉ ଏକ୍ଚୁଆଲି ସେମାନଙ୍କର ମାନେ ବୁଧବାର ଦିନ ଆସିବାର ଥିଲା, ବାକି ଭାଉଜଙ୍କ ଦେହ ଖରାପ ପାଇଁ ଆସିପାରିଲେନି। ଆଉ ତା'ପରେ ବେଶୀ ବି ଲେଟ୍ କଲେନି, ଭାଉଜ କହିଲେ ନା ସେମିତି ପଳେଇ ଚାଲ ଆସିବି, ଭାଉଜ ଦେହ ଖରାପ ଥିଲା, ବହୁତ ବାନ୍ତି ବାନ୍ତି ବି ହେଲା ତାଙ୍କୁ, ଏବେ ଟିକେ ଭଲ ଅଛନ୍ତି ମାନେ ସେଥିପାଇଁ ଯାଉଛନ୍ତି। ସୋ ଯେଉଁଗୁଡ଼ାକ ଥିଲା ଲ୍ୟାପଟପ୍ରେ ସବୁ ତରକାରୀ ଭାତ ସବୁ ଅଛି, ତ ଆଜି ଆମେ ସେଗୁଡ଼ାକ ଦିନବେଳେ ତ ଏମିତି ଭୋକ ନଥିଲା ଖାଇନଥିଲୁ, ବ୍ରେକଫାଷ୍ଟ ଟିକେ ହେଭି କରିଥିଲୁ, ତା'ପରେ ଏମିତି ମଝିରେ ଜୁସ୍ ଫୁସ୍ ବି ପିଇଥିଲୁ, ଫ୍ରୁଟ୍ସ ଖାଇଥିଲୁ, ତ କରିନୁ, ରାତିରେ ହିଁ ଖାଇବୁ ସେଗୁଡ଼ାକ। ସୋ ଫ୍ରେଣ୍ଡସ୍ ମୋ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ କଥା ହେଉଛି, ତେବେ ଯାଇ ବାଏ ବାଏ। ଆଉ ପ୍ଲିଜ୍ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଆଉ କମେଣ୍ଟ କରିକି ମୋତେ ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ
କେତେବେଳେ ଯାଏ। ବାଏ ବାଏ।